ଗୁଡ୍ ମର୍ଣ୍ଣିଂ ପିଲାମାନେ। ତୁମେ ଜାଣିଛ, କରୋନା ସକାଶୁ ଆଜି ସ୍କୁଲ କଲେଜ ବନ୍ଦ ରହିଛି। ତେଣୁ ଅନଲାଇନରେ ଆସ, ଆଜି ଆମେ ପାଠ ପଢ଼ିବା। ତୁମେ ମଧୁବାବୁଙ୍କ ବିଷୟରେ ଶୁଣିଥିବ। କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ମଧୁବାବୁଙ୍କର ପିଲାବେଳର ଏକ ଘଟଣା ବିଷୟରେ ଆଜି ଆମେ ପଢ଼ିବା। ତୁମ ପାଠ୍ୟପୁସ୍ତକର ତୁମ ପରି ଛୋଟ ପିଲାଟିଏ ପାଠଟି ଆଜି ଆମେ ପଢ଼ିବା। କବିତାଟି ମୁଁ ଆବୃତ୍ତି କରିଛି। ତୁମେ ତୁମର ବହିମାନେ ବହି ଖୋଲି କବିତାଟି ଦେଖ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକି। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତେଣେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏ ଗାଁ ବାଟ କଲେ ସମତୁଲ। ଗୀତ ଆଜି ଏତିକି ଥାପିଲେ, ବାକି ଗୀତ କାଲି, ଆସନ୍ତାକାଲି ପଢ଼ିବା। ଆଉ ମଧୁବାବୁ କଟକ ଜିଲ୍ଲାର ସତାମାପୁରରେ 1848 ମସିହା ଏପ୍ରିଲ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଉ 1934 ମସିହା 4 ତାରିଖ ଫେବୃଆରୀ ମାସରେ ସେ ମୃତ୍ୟୁବରଣ କରିଥିଲେ। ତୁମ ପରି ଛୋଟ ପିଲାଟି, ତୁମ ଭଳିଆ ଗୋଟେ ଛୋଟ ପିଲା, ଆଉ ସେ ପାଠ ପଢ଼ି ଯାଉଥିଲା। ବର୍ଷା ଛାଡ଼ି ଯାଇଥିଲା, ବର୍ଷା ଦିନ ଥିଲା, ବର୍ଷା ଛାଡ଼ି ଯାଇଥିଲା। ଆଉ ବର୍ଷା ଥିଲେ, ଛାଡ଼ିଗଲେ ମଧ୍ୟ ଟିକେ ଟିକେ ରାସ୍ତାଘାଟରେ କାଦୁଅ ଥାଏ। ଆଉ ସେ ସମୟରେ ପିଲାଟି ପାଠ ପଢ଼ି ଯାଉଥିଲା ବହି ବସ୍ତା ଧରିକରି, ଆଉ କାଦୁଅରେ ତାର ଗୋଡ଼ ଖସିଗଲା ଆଉ ସେ ପଡ଼ିଗଲା, ମୁହଁ ତଳେ ପଡ଼ିଯାଇଛି। ତାର ବହି ବସ୍ତାନି, ତାର ପ୍ୟାଣ୍ଟ ସାର୍ଟ ସବୁ କାଦୁଅରେ ସରସର ହେଇଯାଇଛି। ଆଉ ସେ ସବୁ ସେ ଉଠିକରି ପୁଣି ଘରକୁ ଲେଉଟି ନ ଯାଇକରି ସେ ବିଦ୍ୟାଳୟକୁ ଯାଇଛି ପାଠ ପଢ଼ିବା ପାଇଁ। ତାର ଅବସ୍ଥା ଦେଖି, ତାର ଦେହର କାଦୁଅ ସରସର ହେଇଥିବା ଦେଖି ଗୁରୁଜୀ ତାକୁ ପଚାରିଲେ, ତୁ କାହିଁକି ତୋତେ ଏନ୍ତା, ତୋତେ କିଏ ସବୁ ଦଶା କରିଛି ବୋଲି ଗୁରୁଜୀ ତାଙ୍କୁ ପଚାରିଲେ। କିନ୍ତୁ ପିଲାଟି କହିଲା, ମୁଁ ନିଜେ ନିଜେ ପଡ଼ିଗଲି ଗୁରୁଜୀ, ଆଉ ମୋତେ କେହି ପକାଇ ନାହାନ୍ତି, ଆଉ ଏଇ ମୋର ଅବସ୍ଥା ହେଇଛି ବୋଲି ପିଲାଟି କହିଲା। ଏଥିରୁ ଆମେ ଜାଣୁ ଯେ ସେ ପାଠ ପ୍ରତି ତାର କେତେ ଆଗ୍ରହ ଥିଲା ଯେ ସେ ଘରକୁ ଲେଉଟି ନ ଯାଇକି ପାଠ ପଢ଼ି ସେଇ ଅବସ୍ଥାରେ ସେ, ଯେଉଁଟାକି ବସିବା ମଧ୍ୟ ତାର ସମ୍ଭବ ନଥିଲା, କାଦୁଅ ତାର ଦେହ ସରସର ଯାଇଥିଲା, ପ୍ୟାଣ୍ଟ ସାର୍ଟ ଭିଜି ଯାଇଥିଲା, ଆଉ ସେ ଘରକୁ ଲେଉଟି ନ ଯାଇ ପାଠ ପଢ଼ି ଆସିଛି। ଏହା ଦେଖି ତାପରେ ସେ କ'ଣ କଲା? ଯେତେବେଳେ ଦଶହରା ଛୁଟି ଆମର ହୁଏ ବର୍ଷା ପରେ ପରେ, ଆଉ ସେ ସମୟରେ ତାର ସାଥୀ ପିଲାମାନଙ୍କୁ ଡାକିକରି ସେ ଦାଣ୍ଡର ଯେଉଁ କାଦୁଅ, ପୁଣି ଯେଉଁ ଖାଲ ଢିପ ହେଇଥିଲା, ସେଟାକୁ ସମାନ କରିବାକୁ ତା ସାଙ୍ଗସାଥିମାନଙ୍କୁ ସେ ମେଳ କଲା। ଆଉ କୋଡ଼ି ଶାବଳ ସବୁ ଧରିକରି ମାଟି, ଗୋଡ଼ି, ବାଲି ସବୁ ପକେଇକରି ଯେଉଁଟା ସେ ଖାଲ ଢିପ ହେଇଥିଲା, ସେଟାକୁ ସେମାନେ ସମାନ କରିଦେଇଛନ୍ତି। ଆଉ ଏହିପରି ସେମାନେ ଭଲ କାମ କରିଛନ୍ତି। ପିଲାମାନେ, ଏଥିରୁ ଆମେ ଜାଣୁ ଯେ ପିଲା କେତେ ଭଲ। ସେ ପିଲାଟି ହେଉଛି ଆମ ମଧୁବାବୁ। ମଧୁବାବୁଙ୍କ ବିଷୟରେ, ଆଉ ତାଙ୍କର ଜନ୍ମ ଥିଲା 1848 ମସିହା ଏପ୍ରିଲ ମାସ 28 ତାରିଖ। ସେ କଟକ ଜିଲ୍ଲାର ସାତମାପୁରରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଆସନ୍ତାକାଲି ଆମେ ତାଙ୍କ ବିଷୟରେ ଆହୁରି ଜାଣିବା। ଆଉ ଏତିକି ଥାଉ ଏଇ ପାଠର। ପୁଣି ଏଇ କେତେଟା ଆମେ ନୂଆ ଶବ୍ଦ ଲେଖିବା ଆଉ ତାକୁ ଜାଣିବା। ଡଉଲ ଡାଉଲ ବୋଲେ ସୁନ୍ଦର ଚେହେରା, ଆଉ ଚାଟ ବିଦ୍ୟାର୍ଥୀ, ଚାହାଳି ବିଦ୍ୟାଳୟ, ଝଡ଼ି ବର୍ଷା। ଏଇଟା ସବୁ କଠିନ ଶବ୍ଦ ଯଦି ଲେଖିବ ଆଉ ତାକୁ ତୁମେ ବସିବ। ଆଉ ଆସନ୍ତାକାଲି ତମେ ଏଇ ପଦ୍ୟର ଅଧିକ ଟିକେ ତୁମେ ପଢ଼ିକରି ଆସିଥିବ, ଖୁସିକରି ଆସିଥିବ। ଆଉ ଉପର କ୍ଲାସରେ, ଉଚ୍ଚ ଶ୍ରେଣୀକୁ ଗଲେ ତୁମେ ମଧୁବାବୁଙ୍କ ବିଷୟରେ ଆହୁରି ବେଶୀ କିଛି ଜାଣିବ। ତେଣୁକରି ଆଜି ଏତିକି ଥାଉ। ଆଉ